ରାଜ୍ୟରେ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ସରକାର ସପ୍ତାହନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଆଜି ହେଉଛି ସଟ୍ଡାଉନ୍ର ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ। ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତ ରହିବ। ବଢ଼ି ଚାଲିଥିବା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ସହରାଞ୍ଚଳରେ ବ୍ଲକିଂ ଆଉ ଚେକିଂକୁ ଜୋରଦାର କରାଯାଇଛି। ସହରାଞ୍ଚଳର ପ୍ରବେଶ ପଥଗୁଡ଼ିକରେ ରହି ଜଗିଛନ୍ତି ପୋଲିସ। ସପ୍ତାହନ୍ତ ସଟ୍ଡାଉନ୍ ଭିତରେ ଅମାନିଆଙ୍କୁ ଜଗିବାକୁ କଟକର 25ଟି ଏବଂ ଭୁବନେଶ୍ୱରର 43ଟି ଜାଗାରେ ନାକା ଲଗାଇଛି ପୋଲିସ। PCR ଭ୍ୟାନ୍ରେ ମାଇକ୍ ଜରିଆରେ ଲୋକଙ୍କୁ ପୋଲିସ ସଚେତନ କରୁଛି। ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ଏବଂ ଅତ୍ୟାବଶ୍ୟକ ସେବା ସହ ଜଡ଼ିତ ବ୍ୟକ୍ତିଙ୍କୁ ବାଦ ଦିଆଯାଇଛି। ତେପୁରା ରହିଛି କ'ଣ ଚିତ୍ର ଏ ସମ୍ପର୍କରେ ଜାଣିବା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନ ଆପଣ କେଉଁଠି ଭୁବନେଶ୍ୱରର କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ଚେକିଂ ଆଉ ବ୍ଲକିଂ କିଭଳି ଚାଲିଛି? ଦେଖନ୍ତୁ ଚିନ୍ମୟୀ, ଆପଣ ଯଦି ଦୈନିକ ଦେଖିବେ, ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଦେଖିଥିବେ ଗତକାଲି ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8000 ଉର୍ଦ୍ଧ୍ୱ ଥିବା ବେଳେ ଆଜି 10,413ରେ ପହଞ୍ଚିଛି। ଆପଣ ଯଦି ଦେଖିବେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଦେଖିବେ ଦୈନିକ ଦିନ ବଢ଼ିବାରେ ଲାଗିଛି। ସେହିପରି ଗୋଟେ ସବୁଠୁ ବଡ଼ ହଟସ୍ପଟ୍ ହେଉଛି ଖୋର୍ଦ୍ଧା ଜିଲ୍ଲା। ଆପଣ ଦେଖୁଥିବେ ଯେତେ ସଂଖ୍ୟକ କରୋନା ପଜିଟିଭ୍ ରାଜ୍ୟରୁ ଚିହ୍ନଟ ହେଉଛନ୍ତି, ଅଧିକାଂଶ ଚିହ୍ନଟ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ଆଉ ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ଯେତେ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତା ମଧ୍ୟରୁ ଅଧିକାଂଶ ରହୁଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆପଣ ଜାଣିଥିବେ ଆଜି ଯେତେ ସଂଖ୍ୟକ ଚିହ୍ନଟ ହୋଇଛନ୍ତି, ଆଜି ଖୋର୍ଦ୍ଧାରୁ 1796 ପାଖାପାଖି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ କେତେ ଚିହ୍ନଟ ହୋଇଛନ୍ତି ପଜିଟିଭ୍ ତା ରିପୋର୍ଟ ଆସିନାହିଁ। ନିହାତି ଭାବେ ଆକଳନ କରାଯାଉଛି ଯେଉଁ 1796 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏ ମଧ୍ୟରୁ ମାନେ ଅଧିକାଂଶ ରାଜଧାନୀ ଭୁବନେଶ୍ୱରରେ ରହିଥିବେ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ହୋମ୍ ଆଇସୋଲେସନ୍ କରାଯାଇଛି ସେମାନଙ୍କ ମଧ୍ୟରୁ କିଛି ଜଣ ରହୁଛନ୍ତି, ଆଉ କିଛି ଜଣ ପଜିଟିଭ୍ କଣ୍ଟାକ୍ଟରୁ ଟ୍ରେସିଂରୁ ଆସୁଛନ୍ତି ଏବଂ ଆଉ ଜଣେ କିଛି ଜଣ ମଧ୍ୟ ଲୋକାଲ କଣ୍ଟାକ୍ଟରୁ ଆସୁଛନ୍ତି। ତେଣୁ ପୂର୍ବରୁ ଆପଣ ଜାଣିଥିବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେଉଁଟା କହୁଥିଲେ ଯେ ଟ୍ୱିନ୍ ସିଟି କଥା କହୁଥିଲେ, ଟ୍ୱିନ୍ ସିଟିରେ ବିଶେଷ ଭାବେ ଗୋଷ୍ଠୀ ସଂକ୍ରମଣ ହୋଇ ହେଉଥିବା କଥା ମଧ୍ୟ କହିଥିଲେ। କିନ୍ତୁ ଆପଣ ଯଦି ଦେଖିବେ ଦୈନନ୍ଦିନ ଯେଉଁ ସଂଖ୍ୟକ ଆସୁଛି, କରୋନା ରିପୋର୍ଟ ଆସୁଛି, ସେଥିରୁ ଦେଖିବାକୁ ଗଲେ କହିବାକୁ ଗଲେ ଏକ ପ୍ରକାର ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଆମେ ମୁହାଁଉଛୁ ବୋଲି କହିବା ଏକ ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମେ ଅଛୁ ରାଜଧାନୀର ଏଜି ଛକରେ। ଏଜି ଛକରେ ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ସେ ସିଧାସଳଖ ଦୃଶ୍ୟ ଦେଖେଇବେ, ଯେହେତୁ ବର୍ତ୍ତମାନ ସଟ୍ଡାଉନ୍ ଅଛି କିନ୍ତୁ ବହୁତ କମ୍ ସଂଖ୍ୟକ ଲୋକ ବାହାରକୁ ବାହାରୁଛନ୍ତି ଏବଂ ଯେଉଁମାନେ ସବୁ ଅତ୍ୟାବଶ୍ୟକ ସେବା ରହିଛି ସେମାନେ ବାହାରକୁ ବାହାରୁଛନ୍ତି ଏବଂ ପୋଲିସ ଦେଖିପାରୁଥିବେ ଆପଣ ଚାରିଦିଗ ଯେଉଁ ରହିଛି, ଚାରିଦିଗରେ ମଧ୍ୟ 4ଟି ବ୍ୟାରିକେଡ୍ କରିକି ବ୍ଲକିଂ ବ୍ୟବସ୍ଥା କରିଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ କାଗଜପତ୍ର ଯାଞ୍ଚ କରୁଛି। ଯଦି ସେମାନଙ୍କର ଆବଶ୍ୟକ ରହୁଛି ଏବଂ ସେମାନେ କୌଣସି ଜରୁରୀକାଳୀନ ସେବା କିମ୍ବା ଅତ୍ୟାବଶ୍ୟକ ସେବାରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଅଫିସ ଯିବାକୁ ଦେଉଛନ୍ତି ଏବଂ ଯେଉଁମାନେ ଅଯଥାରେ ଆସୁଛନ୍ତି ସେମାନଙ୍କୁ ଫେରାଇ ଦେଉଛନ୍ତି। ଆପଣ ଦେଖୁଥିବେ ପୂର୍ବରୁ ମଧ୍ୟ ଆମେ ଯେତେବେଳେ ପୋଲିସଙ୍କ ପ୍ରତିକ୍ରିୟା ନେଇଥିଲୁ ସେ କହିବା କଥା ଯେ ବହୁତ ଲୋକ ବର୍ତ୍ତମାନ ସଚେତନ ହେଲେଣି ଏବଂ ଅଧିକାଂଶ ଲୋକମାନେ ମଧ୍ୟ ସଟ୍ଡାଉନ୍କୁ ସ୍ୱାଗତ କରିଛନ୍ତି ଏବଂ ଘରୁ ମଧ୍ୟ ବାହାରୁ ନାହାନ୍ତି, ମାତ୍ର କିଛି ସଂଖ୍ୟକ ଅମାନିଆ ରହିଛନ୍ତି। ସେମାନେ ଜାଣିଶୁଣି ବାହାରକୁ ବାହାରୁଛନ୍ତି ଏବଂ ଯାହାଫଳରେ ସେମାନଙ୍କ ପାଇଁ ଏ ଯେଉଁ ସଟ୍ଡାଉନ୍ ପରିସ୍ଥିତି ହେଇଛି। କିଛିଦିନ ତଳେ ଆପଣ ଦେଖିଥିବେ ପୋଲିସ DG ଅଭୟ ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଏବଂ ସେଥିରେ ମଧ୍ୟ ସେ ସୂଚନା ଦେଇଥିଲେ ସେ ଅଧିକାଂଶ ଲୋକ ମଧ୍ୟ ସଚେତନ ହେଇଗଲେଣି ଏବଂ ସେ ରାଜ୍ୟର ଅନେକ ଜିଲ୍ଲାମାନଙ୍କ ମଧ୍ୟ ବୁଲିଛନ୍ତି ଏବଂ ଅନେକ ଜିଲ୍ଲାରେ ମଧ୍ୟ ଅଧିକାଂଶ ଲୋକ ସଚେତନ ହେଉଥିବାର ମଧ୍ୟ ସେ ଦେଖିସାରିଛନ୍ତି। ମାତ୍ର କିଛି ଜଣ ଅମାନିଆ ରହିଛନ୍ତି ଏବଂ ସେ ଅମାନିଆମାନଙ୍କୁ ସାବାଟ କରିବା ପାଇଁ ପୋଲିସ ମଧ୍ୟ ତାଙ୍କଠୁ ଫାଇନ୍ ଆଦାୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଅପଡେଟ୍ ଆସିନି ଯେ କାହାକୁ ଆଜି ଫାଇନ୍ ଆଦାୟ କରାଯାଇଛି, କିନ୍ତୁ ଯାହା ଦୃଶ୍ୟ ଦେଖାଯାଉଛି ରାଜଧାନୀର ଯାହା ଦୃଶ୍ୟ ଦେଖିବାକୁ ମିଳୁଛି, ଲୋକ ବେଶ ସଚେତନ ଅଛନ୍ତି ଏବଂ ବହୁତ କମ୍ ସଂଖ୍ୟକ ଲୋକ ବାହାରକୁ ବାହାରୁଛନ୍ତି ଏବଂ ତା ସହିତ ସଟ୍ଡାଉନ୍ ମାନିକି ଏବଂ କରୋନା ଯେଉଁ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତେ ଏକ ପ୍ରକାର ମାନିକି ଚଳୁଛନ୍ତି। ନିଶ୍ଚିନ୍ତ ଭାବରେ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ଭୁବନେଶ୍ୱରର ଏଜି ଛକରୁ ଆମ ପ୍ରତିନିଧି ସୁଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରା ତାଜା ଚିତ୍ର ଦେଖାଉଥିଲେ ଯେ କିଭଳି ଚାଲିଛି ଚେକିଂ ଆଉ ବ୍ଲକିଂ। ଯାହା ସେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଜନସାଧାରଣ ସଚେତନ ହେଉଛନ୍ତି ଏବଂ କେଉଁଠି ନା କେଉଁଠି ସମସ୍ତେ ଏ ସଟ୍ଡାଉନ୍କୁ ମାନୁଛନ୍ତି ମଧ୍ୟ।